ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଚାଲିଛି ପିତୃପକ୍ଷ। ପିତୃପକ୍ଷ ଆରମ୍ଭ ହୋଇଛି ସେପ୍ଟେମ୍ବର 10 ତାରିଖ ଦିନଠୁ। କାଲି ତାର ଶେଷ ଦିନ ମହାଳୟା, ମହାଳୟା ଶ୍ରାଦ୍ଧ ଏହି ଦିନ ହିଁ ସରିଥାଏ ପିତୃପକ୍ଷ। ପିତୃପକ୍ଷ ପରେ ଆରମ୍ଭ ହୋଇଥାଏ ଶାରଦୀୟ ନବରାତ୍ରି ପୂଜା, ଯାହାକି ମା ଦୁର୍ଗାଙ୍କର ପୂଜା। ସବୁ ପିଣ୍ଡମାନଙ୍କରେ ଯେଉଁଠିକି ମା ଦୁର୍ଗାଙ୍କୁ ବିରଜା ହେଲେ କି କଟକ ଚଣ୍ଡୀ ହେଲେ, ଯେଉଁ ପୀଠମାନଙ୍କରେ ମା ଦୁର୍ଗାଙ୍କୁ ପୂଜା କରାଯାଏ, ସେ ପୀଠମାନଙ୍କରେ ପୂଜା ଆରମ୍ଭ କରାଯିବ। ଏଇ 26 ତାରିଖ ପହରଦିନ, ସେପ୍ଟେମ୍ବର 26 ତାରିଖ ଦିନରୁ ହିଁ ଆରମ୍ଭ ହୋଇଥାଏ ପୀଠ ପୂଜା। ଅଶ୍ୱିନ ମାସର ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ହିଁ ପୂଜା ଆରମ୍ଭ ହୋଇଥାଏ। ଏହି ହିନ୍ଦୁ ଧର୍ମରେ ଆମର ରହିଅଛି ନବରାତ୍ରି ପୂଜାର ବହୁତ ଗୁରୁତ୍ୱ। ଘରେ ଘରେ ଲୋକମାନେ ନବରାତ୍ରି ପୂଜା କରିଥାନ୍ତି ଓ ବହୁତ ଆଡ଼ମ୍ବର ସହିତ ଏହି ପୂଜାକୁ ଉପଭୋଗ କରିଥାନ୍ତି। ଏଇଟା ଆମର ଓଡ଼ିଶାର ଏକ ବଡ଼ ପର୍ବ ଓ ସମସ୍ତେ ଏହି ସମୟରେ ବହୁତ ଆନନ୍ଦର ସହିତ ପୂଜା କରିଥାନ୍ତି। ଏହି ପୂଜା ଆରମ୍ଭ ହୋଇଥାଏ, ପ୍ରାୟ 9 ଦିନ ଧରି ଚାଲିଥାଏ, ଯାହାକି ପୂଜା କରିବାରେ ଭକ୍ତମାନେ ବହୁତ ଖୁସିରେ ଉପବାସ ମଧ୍ୟ ରହିଥାନ୍ତି। ଧାର୍ମିକ ବିଶ୍ୱାସ ରହିଛି ଯେ ନବରାତ୍ରି ସମୟରେ ଦେବୀ ଦୁର୍ଗାଙ୍କୁ ପୂଜା କରି ସମସ୍ତ ଇଚ୍ଛା ପୂରଣ କରିଥାନ୍ତି। ଏବେ ଆମେ ଦେଖିବା ଯେ ପାଞ୍ଜି ହିସାବରେ କିପରି ପୂଜା କରାଯିବ। ସେପ୍ଟେମ୍ବର 26 ତାରିଖରେ ପ୍ରତିପଦ କଳ୍ପ ନବରାତ୍ରି ପୂଜା ଆରମ୍ଭ, ଶ୍ରୀ ବିରଜା ଦେବୀଙ୍କର ରଥ ପ୍ରତିଷ୍ଠା ଓ ଚାଳନ, ଯାହାକି ପଡ଼ୁଅଛି ସେପ୍ଟେମ୍ବର 26 ତାରିଖ ସୋମବାର ଦିନ। ଏହି ଦିନଟି ବହୁତ ହି ଶୁଭ ଦିନ। ଏହି ଦିନର ଚନ୍ଦ୍ରଶୁଦ୍ଧି ରାଶି ସବୁ ରହିଛି। ଶୁଭ ରାଶି ମେଷ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, ମୀନ, ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଘାତ ଚନ୍ଦ୍ର ରହିଅଛି ବୃଷ ରାଶିର, ଯାହାକି ତାଙ୍କୁ ପାଳନ କରିବା କଥା, ଚନ୍ଦ୍ରଦୋଷ ପାଇଁ ଯାହା ବି ନିବାରଣ କରିବା କଥା କରିବେ। ତାପରେ ନିଷିଦ୍ଧ ଖାଦ୍ୟ ରହିଅଛି କୁଷ୍ମାଣ୍ଡ, ମାନେ ପାଣି କଖାରୁ ଏଦିନ ଖିଆଯିବ ନାହିଁ। ଆଉ ନବରାତ୍ରିରେ ତ ବହୁତ ଲୋକ ଆଇଁଷ ଖାଆନ୍ତିନି, ଆଇଁଷ ମଧ୍ୟ ବାରଣ କରିବାଟା ବହୁତ ଭଲ ହୋଇଥାଏ। ଯଦି ଆପଣ ନବରାତ୍ରିରେ ବହୁତ ଲୋକ ଆଇଁଷ ବାରଣ କରିଥାନ୍ତି, ଯଦି ଆପଣ ଆମିଷ ନ ଖାଉଛନ୍ତି ତାହେଲେ ବହୁତ ହି ଭଲ, କାରଣ ଏହି ଦିନମାନଙ୍କରେ ଆମର ପୂଜା ପର୍ବ ରହିଥାଏ। ପାର୍ବଣ ସମୟରେ ଯଦି ଆମେ ନ ଖାଉଛନ୍ତି ତାହେଲେ ବହୁତ ହି ଭଲ ହୋଇଥାଏ। ଆଉ ଏ ସମୟରେ ପର୍ବୋତ୍ସବ ରହିଅଛି। ଆଦ୍ୟାଶ୍ରୀ ବିରଜା ଦେବୀଙ୍କର ରଥ ପ୍ରତିଷ୍ଠା, ଦେବୀଙ୍କର ରଥାରୋହଣ ଓ ସିଂହଧ୍ୱଜ ରଥ ଭ୍ରମଣ ଆରମ୍ଭ ହୋଇଥାଏ। ରଥାରୂଢ଼ ଦେବୀ ଦର୍ଶନ ପଞ୍ଚମହାପାତକ କ୍ଷୟ ପ୍ରାପ୍ତ ହୁଏ, ଯାହାକି ବହୁତ ହି ଶୁଭ। ଏହି ସମୟରେ ଯଦି ଆମେ ରଥରେ ଯେତେବେଳେ ମା ବିରଜା ରହୁଛନ୍ତି ତାଙ୍କୁ ଦର୍ଶନ କରୁଛନ୍ତି, ତାହେଲେ ଆମର ବହୁତ ହି ଶୁଭ ହୋଇଥାଏ ଓ ଆମର ସବୁ ମନସ୍କାମନା ମା ନିଶ୍ଚୟ ପୂରଣ କରିଥାଏ। 9 ଦିନ ଧରି ଆରମ୍ଭ ହୋଇଥାଏ ଶ୍ରୀ ରାମଚରିତ ମାନସ ପାରଣ ଆଉ ଦେବୀ ମାଙ୍କର ପୂଜା ମଧ୍ୟ ଆରମ୍ଭ ହୋଇଥାଏ। ନବରାତ୍ର ପୂଜା ମଧ୍ୟ ଆରମ୍ଭ ହୋଇଥାଏ। ଏହି ଦିନମାନଙ୍କରେ ଶୁଭ ସମୟ ରହିଅଛି, ଯାହାକି ଅମୃତ ବେଳା ରହିଅଛି ସକାଳ 7ଟା 14 ମିନିଟ୍ରୁ ନେଇକି 8ଟା 50 ମିନିଟ୍ରେ ଓ ରାତ୍ରିରେ ସନ୍ଧ୍ୟା 56 ମିନିଟ୍ରୁ ନେଇକି 11ଟା 10 ମିନିଟ୍ ମଧ୍ୟରେ। ଆପଣ ଯଦି କଳସ ସ୍ଥାପନା କରିବାକୁ ଚାହୁଁଛନ୍ତି, ତାହେଲେ ସକାଳ 7ଟା 14 ମିନିଟ୍ରୁ ନେଇକି 8ଟା 50 ମଧ୍ୟରେ କଳସ ସ୍ଥାପନା କରିପାରିବେ ଓ ମାଆଙ୍କର ପୂଜା ଆରମ୍ଭ କରିପାରିବେ। ମା ଦୁର୍ଗା ହେଉଛନ୍ତି ଶକ୍ତି। ମା ଶକ୍ତିଙ୍କର ଏହି ଦିନମାନଙ୍କରେ 9 ରୂପରେ ପୂଜା କରାଯାଇଥାଏ ପୁରା ରୀତିନୀତି ଅନୁସାରେ, ଯାହାକି ଆମ ଜୀବନରେ ଯାହା ବି ବାଧାବିଘ୍ନ ମୁକାବିଲା କରିବା ପାଇଁ ମା ଦୁର୍ଗା ଆମକୁ ଶକ୍ତି ଦେଇଥାନ୍ତି। ଭକ୍ତିମାନ ଭକ୍ତମାନଙ୍କୁ ଶକ୍ତି ପ୍ରଦାନ କରିବା ସହିତ ମାଆଙ୍କର ପୂଜା କରିବା ଦ୍ୱାରା ଆମର ସବୁ ଅସୁବିଧା ଦୂର ହେବା ସହିତ ମଙ୍ଗଳ ମଧ୍ୟ ହୋଇଥାଏ। ମା ଦୁର୍ଗାଙ୍କୁ ପ୍ରଥମ ଦିନରେ ଶୈଳପୁତ୍ରୀ ନାମରେ ପୂଜା କରାଯାଇଥାଏ, ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ ନାମରେ ପୂଜା କରାଯାଇଥାଏ ଓ ତୃତୀୟ ଦିନରେ ଚନ୍ଦ୍ରଘଣ୍ଟା ନାମରେ ଓ ଚତୁର୍ଥ ଦିନରେ କୁଷ୍ମାଣ୍ଡା ନାମରେ ପୂଜା କରାଯାଇଥାଏ ଓ ପଞ୍ଚମ ଦିନରେ ସ୍କନ୍ଦମାତା ନାମରେ ପୂଜା କରାଯାଇଥାଏ, ଷଷ୍ଠ ଦିନରେ କାତାଇନୀ ନାମରେ ପୂଜା କରାଯାଇଥାଏ ଓ ସପ୍ତମ ଦିନରେ କାଳରାତ୍ରି ନାମରେ ପୂଜା କରାଯାଇଥାଏ, ଯାହାକି ଅଷ୍ଟମୀ ଦିନ ମହାଗୌରୀ ନାମରେ ପୂଜା କରାଯାଇଥାଏ। କରାଯାଇଥାଏ ଆଉ ନବମୀ ଦିନରେ ସିଦ୍ଧିଦାତ୍ରୀ ନାମରେ ମଧ୍ୟ ପୂଜା କରାଯାଇଥାଏ। ଏହି ଦିନମାନଙ୍କରେ ମାଆଙ୍କୁ ଆମର ପୂଜା ବିଭିନ୍ନ ରୂପରେ ପୂଜା କରାଯାଇଥାଏ। ନବରାତ୍ରିର 9 ଦିନରେ ମାଆଙ୍କର ପୂଜା କରାଯାଇଥାଏ ଆଉ ଅଷ୍ଟମୀ ଦିନ ତ ସବୁ ସ୍ତ୍ରୀଲୋକମାନେ ଉପାସ କରିଥାନ୍ତି ଓ ଅଷ୍ଟମୀ ଦିନ ମାଆଙ୍କ ପାଖରେ ଯାଇ ମନ୍ଦିରରେ ପୂଜା କରାଯାଇଥାଏ ଓ ବିଭିନ୍ନ ପ୍ରକାର ଫଳମୂଳ ଭୋଗ ଲଗାଇ ତାହାକୁ ହିଁ ଖାଇ ଅଷ୍ଟମୀ ଦୁର୍ଗାଷ୍ଟମୀ ପାଳନ କରାଯାଇଥାଏ। ନୂତନ ଶାଢ଼ୀ ଓ ଅଳତା ସିନ୍ଦୁର ସବୁ ନୂଆ ଶଙ୍ଖା ଚୁଡ଼ି ପିନ୍ଧି ମାଆଙ୍କ ପାଖରେ ନୂଆ ବସ୍ତ୍ର ପୂଜା କରି ସେହି ବସ୍ତ୍ରକୁ ପିନ୍ଧିଥାନ୍ତି। ଏହିପରି ଭାବରେ ଆମର ଅଷ୍ଟମୀ ଦିନ ମଧ୍ୟ, ନବମୀ ଅଷ୍ଟମୀ ଦିନ ମଧ୍ୟ ପୂଜା ପର୍ବ କରାଯାଇଥାଏ, ଯାହାକି ନବରାତ୍ରିରେ ଆମର ଏଇ ଦିନ ଗୁଡ଼ିକ ବହୁତ ହି ଖାସ୍ ହୋଇଥାଏ ଓ ଏଇ ଦିନମାନଙ୍କରେ ମାଆଙ୍କୁ ଯଦି ଆମେ ଆରାଧନା କରିବା ତାହେଲେ ଆମର ସର୍ବମଙ୍ଗଳ ହୋଇଥାଏ। ଏହା ସହିତ ଯେଉଁମାନେ ଉପାସ କରିଥାନ୍ତି 9 ଦିନ ଧରି, ସେହି ବ୍ରତଧାରୀମାନେ ନବରାତ୍ରିର ନବମ ଦିନରେ ପୂଜା କରିଥାନ୍ତି କନ୍ୟାଙ୍କୁ। କନ୍ୟା ପୂଜାର ବହୁତ ମହତ୍ତ୍ୱ ରହିଅଛି। ଏହି ନବରାତ୍ରି ପୂଜାରେ 9ଟି କନ୍ୟାଙ୍କୁ 9 ଦେବୀଙ୍କର ପ୍ରତିବିମ୍ବ ରୂପେ ପୂଜା କରାଯାଇଥାଏ। ବ୍ରତଧାରୀମାନେ ଏହି ବ୍ରତ ପୂରଣ ହୋଇଥାଏ ଏହି ପୂଜାଟି କରିବା ଦ୍ୱାରା। ଏହା ସହିତ ସମସ୍ତ ଶୁଭ କାର୍ଯ୍ୟର ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ କନ୍ୟା ପୂଜା କରିବା ଦ୍ୱାରା। ଏହା ବ୍ୟତୀତ କନ୍ୟା ପୂଜନ କରିବା ଦ୍ୱାରା ସମ୍ମାନ, ଧନ, ବିଦ୍ୟା ଓ ତେଜ ପ୍ରାପ୍ତ ମଧ୍ୟ ହୋଇଥାଏ, ଯାହାଦ୍ୱାରା ବିଘ୍ନ, ଭୟ ଓ ଶତ୍ରୁଙ୍କର ନାଶ ହୋଇଥାଏ। ତେଣୁ ଘରେ ହୋମ, ଜପ ଓ ଦାନ ଧର୍ମ ଓ ଦେବୀଙ୍କର ଯେମିତି ପ୍ରସନ୍ନ ହୋଇଥାନ୍ତି ସେପରି ଭାବରେ କନ୍ୟାଙ୍କୁ ପୂଜା କରାଯାଇଥାଏ। 9ଟି କନ୍ୟାଙ୍କୁ ଡାକି ତାଙ୍କୁ ପୂଜା କରିବା ସହିତ ତାଙ୍କୁ ନୂଆ ପୋଷାକ, ନୂଆ ଜିନିଷ ସବୁ ଦିଆଯାଇଥାଏ ଓ ଦକ୍ଷିଣା ମଧ୍ୟ ଦିଆଯାଇଥାଏ। ନବରାତ୍ରି 9 ଦିନ ଯାକ ଭକ୍ତ ପୁରା ଭକ୍ତି ଭାବର ସହ ମାତାଙ୍କର ଉପାସନା କରିଥାନ୍ତି। ଏହାପରେ ନବମ ଦିନ କନ୍ୟା ପୂଜନ ହୋଇଥାଏ। ଅଷ୍ଟମ ଓ ନବମ 2 ଦିନ ମଧ୍ୟରେ ଯେଉଁ ଦିନ ହେଲେ ବି କନ୍ୟା ପୂଜନ ନିହାତି କରିବା କଥା। ଯେଉଁଦିନ ବେଶୀ ସମୟ ରହୁଅଛି କନ୍ୟା ପୂଜନ ସେଇଦିନ, ମାନେ ନବମୀ ରହୁଅଛି, ସେ ଦେଖିକି ସେଇଦିନ ହିଁ ନବମୀ ଦିନ କନ୍ୟା ପୂଜନ କରାଯାଇଥାଏ। ଏହିପରି ଭାବରେ ନବରାତ୍ରିର 9 ଦିନରେ ମାଆଙ୍କର ପୂଜା କରାଯାଇଥାଏ। ବିଶ୍ୱାସ ରହିଛି ଯେ ହାତୀ ଉପରେ ବସି ଦେବୀଙ୍କର ଆଗମନ ବହୁତ ହି ଶୁଭ ହୋଇଥାଏ, ଦେଶ ପାଇଁ ଓ ସବୁ ମଣିଷ ଜାତି ପାଇଁ ବହୁତ ହି ଶୁଭ ହୋଇଥାଏ। ଯଦି ନବରାତ୍ରି ଆରମ୍ଭ ସୋମବାର, ରବିବାର, ବୁଧବାର କିମ୍ବା ଶୁକ୍ରବାର ହୋଇଥାଏ ତେବେ ମା ହାତୀ ବାହନରେ ଆସିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହାତୀ ଉପରେ ବସି ମା ଦୁର୍ଗାଙ୍କର ଆଗମନ ଶୁଭ ବୋଲି କୁହାଯାଇଥାଏ। ଏହା ମାନ୍ୟତା ରହିଛି ଯେ ଧରାପୃଷ୍ଠରେ ନିଜକୁ ସାଥିରେ ନେଇ ଧନ୍ୟ ଓ ଖୁସି ଓ ସମୃଦ୍ଧି ଆଣିଥାନ୍ତି ମା ଦୁର୍ଗା। ଏଥିସହିତ ଏହା ସଂକେତ ଦେଉଛି ଯେ ଚଳିତ ବର୍ଷ ଅଧିକ ବର୍ଷା ହେବ, ଯେଉଁ କାରଣରୁ ଭଲ ଫସଲ ମଧ୍ୟ ଅମଳ ହେବ, ଚାରିଆଡ଼େ ସବୁଜ ପରିବେଶ ରହିବ। ତେବେ ଡଙ୍ଗା ବା ହାତୀ ବାହନର ଯଦି ମାଆଙ୍କ ଆଗମନ ହୁଏ ତେବେ ଏହାକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଥାଏ। ତେଣୁ ଏହି ଦିନମାନଙ୍କରେ ବହୁତ ହି ଶୁଭ ଦିନ ହୋଇଛି। ଆମର ହାତୀ ଉପରେ ମା ଆସୁଛନ୍ତି, ଆଗମନ କରୁଛନ୍ତି, ଯାହାକି ଆମ ଦେଶରେ ଯେତେ ବିପଦ ୟା ଭିତରେ ଆସିଲାଣି ନିଶ୍ଚୟ ମା ଏ ବର୍ଷ ସବୁ ବିପଦ ଦୂର କରିବେ ଓ ଆମର ଆଉ ଆମ ଦେଶର ଉନ୍ନତି ନିଶ୍ଚୟ ମା କରିବେ, ଏହି ବିଶ୍ୱାସ ମୋର ରହିଛି। ଆପଣମାନେ କ'ଣ ଚିନ୍ତା କରୁଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଶେଷରେ ଦଶହରା ବା ବିଜୟା ଦଶମୀ ପଡ଼ୁଅଛି ଅକ୍ଟୋବର 5 ତାରିଖ ଦିନ, ଯେଉଁଦିନ କି ରାବଣ ବଧ ମଧ୍ୟ ପାଳନ କରାଯିବ। ତେବେ ସେହି ଚଳିତ ବର୍ଷ ହାତୀ ଉପରେ ବସି ଦେବୀ ଧରାପୃଷ୍ଠକୁ ଆସିବେ ଓ ସେହିପରି ମା ବୁଧବାର ଦିନ ବିଦାୟ ନେବେ, ଯାହାର ଅର୍ଥ ହାତୀ ବାହନରେ ଧରାପୃଷ୍ଠ ଛାଡ଼ିବେ ମା। ଏହିପରି ଭାବରେ ଆମର ପାଳନ କରାଯିବ ନବରାତ୍ରି 9 ଦିନ ଧରି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କହିବେ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି ଅନ୍ୟମାନଙ୍କ ସହିତ ଓ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ମା ଦୁର୍ଗା।